ଆମେ ସମବାୟର ଯେଉଁ ସେକ୍ରେଟାରୀମାନଙ୍କ ଉପରେ ଯେଉଁ ବାରମ୍ବାର ଲୋକ କହୁଛନ୍ତି ଯେ ସମବାୟରେ ସମିତିମାନଙ୍କରେ କରପ୍ସନ୍ ହେଉଛି, ଖାଇଗଲେ ସେ ଧାନ କିଣାଠୁ ହେଉ ସାର ବଣ୍ଟାଠୁ ହେଉ, ଆମେ ଯେତେ ଭଲରେ କରିବାକୁ ଚାହିଁଲେ ବି ଏ ଗୋଟେ ମାନସିକତା ଲୋକଙ୍କର ଅଛି ଯେ ସମବାୟଟା ହେଉଛି ଦୁର୍ନୀତିଗ୍ରସ୍ତ ବିଭାଗ ଏବଂ ତା'ର ଯେଉଁ ଅଫସଲ ଅଛି ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ଯେଉଁ ପ୍ୟାକ୍ସ ଅଛି, ଲ୍ୟାମ୍ପସ୍ ଅଛି, ସେଠି ଯେଉଁ ସେକ୍ରେଟାରୀମାନେ ଅଛନ୍ତି ସେମାନେ ମନୋପଲି କରୁଛନ୍ତି, ଦୁନିଆ ପ୍ରକାର କାଳଙ୍କାରୀ କରୁଛନ୍ତି। ତେଣୁ ସେଇ ମାନସିକତା ଉଠାଇବା ପାଇଁ ଲୋକଙ୍କ ମନରୁ ଆମେ କ୍ୟାଡ଼ର କରୁଛୁ। ସେମାନଙ୍କର ମଧ୍ୟ ଦାବି ଥିଲା ଯେ ଆମକୁ କ୍ୟାଡ଼ର କରିକି ଆମକୁ ଟ୍ରାନ୍ସଫର୍ କରନ୍ତୁ। ତେଣୁ ତାଙ୍କର କ୍ୟାଡ଼ର ହେଲା ପରେ ସେମାନେ ସବୁ ଟ୍ରାନ୍ସଫର୍ ବି ହେଇପାରିବେ। ଯେହେତୁ ଗୋଟିଏ ଲୋକ ଗୋଟିଏ ଜାଗାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାକିରି କରୁଛି, ଚାକିରିରେ ତା'ର ଭୟ ନାହିଁ ଯେ ମୋତେ ଟ୍ରାନ୍ସଫର୍ କରିପାରିବେ ନାହିଁ, ତେଣୁ ସିଏ ବି କିଛି ଭୁଲ ତ କରିଥାଇପାରନ୍ତି। ତେଣୁ ସବୁ ଜିନିଷକୁ ଆମେ ବିଚାରକୁ ନେଇ ନୀତି ନିର୍ଦ୍ଧାରଣ କରୁଛୁ ଏବଂ ତା ମଧ୍ୟ ଲୋକଙ୍କ ମତାମତ ନେବୁ। ଆମର ବର୍ତ୍ତମାନ ଆମେ ସ୍ଥିର କରିଛୁ 5ଟି ଜାଗାରେ ଓଡ଼ିଶାର କର୍ମଶାଳା କରାଯିବ। ପବ୍ଲିକମାନଙ୍କୁ ଡକାଯିବ, ଯେଉଁମାନେ ସମବାୟ ଭିତ୍ତି ଅଛନ୍ତି ତାଙ୍କୁ ମଧ୍ୟ ଡକାଯିବ, ପ୍ରତ୍ୟେକ ଦଳର ରାଜନୈତିକ ନେତୃବୃନ୍ଦଙ୍କୁ ଡକାହେବ, MLA ମାନଙ୍କୁ ଡକାହେବ, ଆମ ଦଳର ମିନିଷ୍ଟରଠୁ ଆରମ୍ଭ କରି MLA ମାନଙ୍କୁ ମଧ୍ୟ ଡକାହେବ, ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କୁ ଡକାଯାଇ ତାଙ୍କଠୁ ମତାମତ ନିଆଯିବ। ଯେଉଁ ନୀତି ଆମେ କରିଛୁ ସେଥିରେ ଯଦି କିଛି ଆଉ ସେମାନେ ଭ୍ୟାଲୁଏବୁଲ୍ ଜିନିଷ ଦେଇପାରନ୍ତି, ନିର୍ଦ୍ଧାରଣ ଯଦି ଯୋଡ଼ିବାକୁ ଚାହାନ୍ତି, ଯେଉଁଟା ଦେଖିବୁ ଆମେ ଆମ ପାଇଁ ଦରକାର, ସରକାର ପାଇଁ ଦରକାର, ଲୋକଙ୍କ ପାଇଁ ଦରକାର, ତାକୁ ମଧ୍ୟ ଯୋଡ଼ାଯିବ। ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି ସେଟା, ଏସବୁ ଏଇ 4ଟା 5ଟା ମିଟିଂ ହେଲା ପରେ ଫାଇନାଲ୍ ହେବ। ଲାଷ୍ଟରେ ଭୁବନେଶ୍ୱର ହେବ। ଭୁବନେଶ୍ୱର ମୋର CMଙ୍କର ପରମିସନ୍ ନେଇ ତାଙ୍କୁ ତାରିଖ ଡେଟ୍ ନେଇ ସେଠି ମଧ୍ୟ ଗୋଟିଏ କରାଯିବ। ବର୍ତ୍ତମାନ ସମ୍ବଲପୁର, ବାଲେଶ୍ୱର, ଆପଣ କୋରାପୁଟ, ବ୍ରହ୍ମପୁରରେ ହେବ। 11 ତାରିଖରେ ଗୋଟିଏ ହେବ, 14 ତାରିଖରେ ଗୋଟିଏ ହେବ, 17 ତାରିଖରେ ଗୋଟିଏ ହେବ, 23 ତାରିଖ ଗୋଟିଏ ହେବ ଏବଂ ଶେଷଟି ଆପଣଙ୍କର ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଏତିକ ଜିଲ୍ଲାକୁ ନେଇକି ଭୁବନେଶ୍ୱରରେ କରାଯିବ ଶେଷଟି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତି ମଧ୍ୟ ରହିବେ, ଅନ୍ୟାନ୍ୟ ବୁଦ୍ଧିଜୀବୀ ସବୁ ରହିବେ। ସମ୍ପାଦକମାନଙ୍କ ଟ୍ରାନ୍ସଫର୍ ବି ହେଇପାରିବ, ସେଇଥିପାଇଁ ତ କରାହେଉଛି। ସେଇ ଯେଉଁ ମାନସିକତା ତାଙ୍କର, ଆମକୁ କେହି ବଦଳି କରିପାରିବେନି, ଆମେ ଯାହା କଲେ ବି ଏଇଠି ରହିବୁ, ସେଥିପାଇଁ ଏଇ କ୍ୟାଡ଼ର କରାଗଲା। ତାଙ୍କୁ କ୍ୟାଡ଼ର କରିଦିଆଯିବ, କଲା ପରେ ଟ୍ରାନ୍ସଫର୍ ହେବ। ନୂଆ ନୀତି ଆସିବା ପରେ ସମବାୟ ବିଭାଗ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହେବ, ଏ ଆହ୍ୱାନ। ଚେଷ୍ଟା ତ ସେ ଅଛି। କରପ୍ସନ୍ ଗୋଟେ ଜିନିଷ ଆପଣଙ୍କର ସାରା ପୃଥିବୀରେ ଯେତେ ନିୟମ କାନୁନ ଯେତେ ସିଷ୍ଟମ୍ କଲେ ବି ଜିରୋ ହେଉନାହିଁ। ତେଣୁ ଆମେ ବି ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଫଳ କ'ଣ ହେବ ସେତେବେଳେ ଜଣାପଡ଼ିବ। ଆଉ ମାସେ ଦେଢ଼ ମାସ 2 ମାସ ଭିତରେ ଆସିଯିବ, ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ଆଣିବା। ଆଶା ଅଛି, କାମ କରୁ କରୁ କେଉଁଠି ପରେ ଅନ୍ୟ କିଛି କାମ ଜୁଟି ଯାଇପାରେ, ଡେରି ହେଇପାରେ, କିନ୍ତୁ ହେବ ନିଶ୍ଚିତ ଭାବରେ କରିବୁ। ବିଭାଗ ତ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, ନୂଆ ନୂଆ ଇନିସିଏଟିଭ୍ ମଧ୍ୟ ଆପଣ ନେଇଛନ୍ତି, ଆଗାମୀରେ ଆଉ କିଛି ଲକ୍ଷ୍ୟ ରଖିଛନ୍ତି କେମିତି ବିଭାଗକୁ ଆଉ ଚଳଚଞ୍ଚଳ କରାଯିବ? ବହୁତ ଚଳଚଞ୍ଚଳ କରାଯିବ, ଆଦେହରେ ନୂଆ ଜିନିଷ ସବୁ ଭର୍ତ୍ତି କରାଯାଉଛି, କରାଯିବ। ଆପଣମାନେ ଦେଖିବେ ଆଗାମୀ ବର୍ଷରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସମିତି କରିବା ପାଇଁ ସମବାୟ ସମିତି ଚାଲିଛି ଚେଷ୍ଟା, ବହୁ ନୂଆ ନୂଆ ପଦକ୍ଷେପ ନିଆହେଉଛି। ଅମିତ ଶାହାଙ୍କର ବିଭାଗୀୟ, ତେଣୁ ସିଏ ଆକୁ ଖାଲି ଓଡ଼ିଶା ନୁହଁ ସାରା ଭାରତବର୍ଷରେ ସମବାୟ ବିଭାଗକୁ ଚଳଚଞ୍ଚଳ କରି ଲୋକାଭିମୁଖୀ କରିବେ। ଲୋକଙ୍କ ପାଖରେ ସମବାୟ ସମିତି କେମିତି ପହଞ୍ଚିବ, ମଲ୍ଟିପୁଲ୍ ବିଜନେସ୍ ହେବ, ମାନେ ଧାନ ଖାଲି ଧାନ ନୁହେଁ, ପରିବାଠୁ ଆରମ୍ଭ କରି ଆପଣଙ୍କର ବ୍ୟାଙ୍କ ପର୍ଯ୍ୟନ୍ତ, LPG gas, petrol ଟାଙ୍କି, ଆପଣଙ୍କର ଆନିମଲ୍ ପଶୁଜନ୍ତୁ ତାଙ୍କର ଫାର୍ମଠୁ ଆରମ୍ଭ କରି ମିଲ୍ ପ୍ରଡ଼କ୍ଟଠୁ ଆରମ୍ଭ କରି ସବୁ ଜିନିଷ ସମବାୟ ଭିତରେ ରହିବ। ମଡ଼େଲ ମଣ୍ଡି ଆମର କ୍ୟାବିନେଟ୍ରେ ପାସ୍ ହେଇଯାଇଛି। ବର୍ତ୍ତମାନ ଆମେ OBCC ଦେବୁ ବୋଲି ଫାଇନାଲ୍ କ୍ୟାବିନେଟ୍ରେ କରିଛୁ। OBCC hand over ହେଲା ପରେ ସେ DPR କରି କାମ ଆରମ୍ଭ କରିବୁ। ନାଇଁ, ଆରମ୍ଭ ହେଇନି।